ଏହି ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଚନେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଚିରସବୁଜ କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କ ଦେହାବସାନ, ଦୃଷ୍ଟି ପରିବାରର ଶ୍ରଦ୍ଧାଞ୍ଜଳି। ଅରାନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବ୍ୟବସ୍ଥାର ସମୀକ୍ଷା କଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ନୂତନ ମହାଲକ୍ଷ୍ମୀ ମୂର୍ତ୍ତି ପ୍ରତିଷ୍ଠା ନିମନ୍ତେ ଆରମ୍ଭ ହେଲା କଥାବାର୍ତ୍ତା। ଶ୍ରୀମନ୍ଦିରରେ ପ୍ରଣାମୀ ଖାନ ଦେବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ବିରୁଦ୍ଧାଚରଣ ଅଭିଯୋଗ। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଶ୍ରୀମନ୍ଦିର ପରିଦର୍ଶନ ଏବେ ଚର୍ଚ୍ଚାରେ ଏବଂ ଏଥିସହ ଅନ୍ୟାନ୍ୟ ଖବର। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ରାମଜୀବୀ ବନବାସ, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ରୂପ ହୋଇଥିବ ଲାବଣ୍ୟବତୀ, ଜଳୁଛି ଦୀପାଳୀ ଆଖିର ଲୁହରେ। ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା, ଏବଂ ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ପର। ଏପରି ଶହ ଶହ କାଳଜୟୀ ସଙ୍ଗୀତ ଦ୍ୱାରା ଗତ ଅର୍ଦ୍ଧ ଶତାବ୍ଦୀ ଧରି କୋଟି କୋଟି ଓଡ଼ିଆଙ୍କ ମନ ଜିଣିଥିବା ସୁଗାୟକ ଚିତ୍ତ ଜେନା ଆଉ ନାହାନ୍ତି। କିଛି ଦିନ ଧରି ଅସୁସ୍ଥ ରହିଥିବା ଏହି ହୃଦୟ ଜିଣା କଣ୍ଠଶିଳ୍ପୀ ମଙ୍ଗଳବାର ପ୍ରତ୍ୟୁଷରେ କଟକରେ ଏକ ଘରୋଇ ଚିକିତ୍ସାଳୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶେଷ ସମୟକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ଏହି ଦୁଃଖଦ ଖବର ରାଜ୍ୟର କଳାକାରଙ୍କ ସମେତ କଳାପ୍ରେମୀଙ୍କ ମହଲକୁ ମଧ୍ୟ କରିଦେଇଛି ସ୍ତବ୍ଧ। 1974 ମସିହାରେ ପ୍ରଥମେ ମନ ଆକାଶ ଚଳଚ୍ଚିତ୍ରରୁ ଚିତ୍ତ ଜେନା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଜଣେ ପ୍ରଚ୍ଛଦପଟ ଗାୟକ ଭାବରେ ପାଦ ଥାପିଥିଲେ। ତାଙ୍କର ସୁମଧୁର ସ୍ୱର ତାଙ୍କୁ ଶ୍ରୋତାମାନଙ୍କ ନିକଟତର କରିଥିଲା। ସ୍ୱର୍ଗତ ଜେନାଙ୍କ ଅବର୍ତ୍ତମାନରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ତାଙ୍କର ସଦ୍ଗତି କାମନା କରୁଛୁ। ଓମ୍ ଶାନ୍ତି। କହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୋଳେ, ବନ୍ଧୁରେ କହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ। ଅରାନବମୀଠାରୁ ପଞ୍ଚୁକ ଶେଷ ପର୍ଯ୍ୟନ୍ତ ସମୟର ଶ୍ରୀମନ୍ଦିରରେ ନୀତି ଓ ଶୃଙ୍ଖଳା ବ୍ୟବସ୍ଥା ଚୂଡ଼ାନ୍ତ କରାଯାଇଛି। ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ମଙ୍ଗଳବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସମେତ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍କୁ ଶ୍ରୀମନ୍ଦିର କାର୍ଯ୍ୟାଳୟର ସମ୍ମୁଖ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯିବା ନିମନ୍ତେ ପୂର୍ତ୍ତ ବିଭାଗକୁ କୁହାଯାଇଛି। ଦର୍ଶନର ବ୍ୟବସ୍ଥା ବିଷୟରେ ଆମେ ଆଲୋଚନା କରିଥିଲୁ। ସେହି 5 ଦିନ ମଧ୍ୟରୁ ଯେମିତି ବର୍ତ୍ତମାନ ଦର୍ଶନ ଚାଲିଛି ସେମିତି ରହିବ, କିନ୍ତୁ ଲୋକମାନଙ୍କ ସୁବିଧା ପାଇଁ ପ୍ରତିବର୍ଷ PWD ତରଫରୁ ଏଠି ଗୋଟେ ଟେମ୍ପୋରାରୀ ସେଡ୍ କରାଯାଏ ମନ୍ଦିର ଅଫିସ ଯାଏ, ସେ ସେଡ୍ଟି ଆଜି କୁହାହେଲା। ଯଦିଓ ଏତେ ଦିନ ଅପେକ୍ଷା ନକରି କଲେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଏକ୍ଜିକ୍ୟୁଟିଭ୍ ସାଙ୍ଗେ କଥା ହୋଇଛନ୍ତି, କାଲିଠୁ କାମ ହିଁ ଯେତେ ଶୀଘ୍ର ଗୋଟେ 2 ଦିନ ଭିତରେ ସାରିଦେବା। ତା ଛଡ଼ା ଆଜି ଗୋଟେ ମୁଖ୍ୟ ନିଷ୍ପତ୍ତି ହେଲା, ଆମର ଯେତିକି ସେଡ୍ ହେଇଛି ମନ୍ଦିର ଯାଏ ଏଠି ଗୋଟେ ଡିସମାଣ୍ଟେଲେବୁଲ୍ ସେଟ୍ ତାକୁ ଇମିଡ଼ିଏଟଲି କରିବୁ ମାସକ ଭିତରେ। ତାହେଲେ ଯେଉଁ ଯାତ୍ରୀମାନେ ଖରାରେ ଠିଆ ହେଉଛନ୍ତି ତାଙ୍କ ସୁବିଧା ପାଇଁ ସେଇଟା କରାଯିବ, ସେଇଟା ଗୋଟେ ଗଲା ପ୍ରଥମ। ଆଉ ଆପଣମାନେ ଜାଣିଛନ୍ତି ଆମର ଭିତରର ରୁଟିନ୍ କାମ କେତେ ଗୁଡ଼ାଏ, ଆମର ଯେଉଁ ଭଣ୍ଡାର ମେକଅପ୍ ରୁମ୍ର ଯେଉଁ ହେଇପାରିନି ବୋଲି ଦିଅନ୍ତ, ସେ ଯେଉଁ ଗୋଟେ ଅଲଗା ରୁମ୍ରେ ରହୁଛି, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ତେଣୁ ସେ ରୁମ୍ରେ ଦିଅଁ ପ୍ରତିଷ୍ଠା କରିବୁ 1 ଡିସେମ୍ବରରେ ଆମେ ନିଷ୍ପତ୍ତି ନେଇଛୁ, ଏବଂ ସେଜଟା ଯେଉଁ ରୁମ୍ର ରହିବା କଥା ସେଇଟା ରହିବ, ସେଇଟା ଗୋଟେ ନେବୁ। ଆଉ ଜଗମୋହନ ଏରିଆରେ ଯେତେ ସବୁ ଆଲମିରା ଅଛି, ଜଗମୋହନ ମୁଦିଲଗଡ଼ରେ ସେ ଆଲମିରା ଗୁଡ଼ିକୁ ସେଠି ହଟେଇଲେ ଯାତ୍ରୀମାନଙ୍କର ଯିବା ଆସିବା ପାଇଁ ସୁବିଧା ହେବ। ଯେତେ ଆଲମିରା ଅଛି ସେ ଏରିଆରେ ତାକୁ ନେଇକି ସେ ନୂଆ ଘର ଯେଉଁଠି ସେଜ ରହୁଛି ବର୍ତ୍ତମାନ ସେଠି ସ୍ଥାପନ କରାଯିବ, ସେଇଟା ଗୋଟେ। କାର୍ତ୍ତିକ ମାସ ପରେ ଆନନ୍ଦ ବଜାର ଭିତରେ ଶ୍ରୀ ମହାପ୍ରସାଦ ବିକ୍ରୟ ନିମନ୍ତେ 48 ସେଟ୍ କରାଯିବା ସହ ମହାପ୍ରସାଦ ଦର ଠିକ୍ କରାଯିବା ସମ୍ପର୍କରେ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ପ୍ରଶାସକ ଶ୍ରୀ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। 48 ସେଟ୍ ଯେହେତୁ ସୁଆର ମାନଙ୍କର ସଂଖ୍ୟା ଅଧିକା, ସେମାନେ ତାଙ୍କ ନିଯୋଗ ତରଫରୁ ଲେଖିକି ଦେବେ କୋଉ ସେଡ୍ରେ କିଏ କୋଉଦିନ ବିକ୍ରି କରିବ, ତାହେଲେ ସମସ୍ତେ ସବୁଦିନ ବିକ୍ରି କରିବାର ତାଙ୍କ ଜାଗା ସୀମିତ, ସେମାନେ ଲେଖିକି ଦେବେ। ତା ଛଡ଼ା ଏକ୍ଜିଷ୍ଟିଂ ଯେଉଁ ଆନନ୍ଦ ବଜାର ଅଛି ଯେଉଁଠି ଆମର ଶୁଖିଲା ଭୋଗ ଏବଂ ମହାପ୍ରସାଦ ବିକ୍ରି ହେଉଛି, ସେଠି ସେମାନେ ଆମକୁ ଲେଖିକି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ 5 ନଭେମ୍ବର ଯାଏ, କିନ୍ତୁ ଯେହେତୁ କାର୍ତ୍ତିକ ମାସ ବ୍ୟସ୍ତତା ଅଛି ସେମାନେ କହିଛନ୍ତି ଆମେ କାର୍ତ୍ତିକ ମାସ ପରେ ଲେଖିକି ଦେବୁ। ସେଠି ଯେଉଁ
ଛୁଆର ଏବଂ ତାର ଯେଉଁ ସହକର୍ମୀ ଯିଏ ଆଟା ତା ଛଡ଼ା ଅନ୍ୟ କୌଣସି ଲୋକକୁ ରଖାଯିବନି। ଆମେ ତାଙ୍କୁ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଭାବେ ସେମାନଙ୍କୁ ପଠାଇଲୁ। ମା ମହାଲକ୍ଷ୍ମୀଙ୍କ ଭଗ୍ନ ବିଗ୍ରହ ଦୀର୍ଘ ଦିନରୁ ପୂଜା ପାଇ ଆସୁଛନ୍ତି। ଏ ସମ୍ପର୍କରେ ମହାଜନ ସେବକମାନେ ପ୍ରଶାସନକୁ ବାରମ୍ବାର ଅବଗତ କରିବା ସହ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। 1972 ମାଙ୍କ ମୂର୍ତ୍ତି ନିର୍ମାଣ କରାଯାଇ ରଖାଯାଇଥିଲେ ମଧ୍ୟ ପ୍ରତିଷ୍ଠା ସମ୍ଭବ ହୋଇପାରି ନାହିଁ ବୋଲି ବରିଷ୍ଠ ମହାଜନ ସେବକ ମନୋରଞ୍ଜନ ପୁଷ୍ପାଳକ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ସେ ଦାରୁ ମୂର୍ତ୍ତିରେ ତିଆରି ହେଇଛନ୍ତି, ତାଙ୍କ ଉପରେ ସୁନାର ଛପର ଦିଆଯାଇଛି। ସେ ବହୁତ ଦିନ ହେଲା ରହିକି ରହିବା ଦ୍ୱାରା ତାଙ୍କ ଦେହରୁ ଗାନ୍ଧୀ ଭାବ ସେ ଆସି ଗୁରୁବାର ମାଗଣାରେ ବସିକି ଶ୍ରୀଦେବୀ ଭୂଦେବୀ ଗାଧାନ୍ତି ପଞ୍ଚାମୃତ ଦ୍ୱାରା, ତାଦ୍ୱାରା ଗାଧୋଇବା ଦ୍ୱାରା ତାଙ୍କ ସୁନା ଶରୀରକୁ ଛିଞ୍ଚିବି ଯାଉଛି। ଏବଂ ତା'ର ପ୍ରତିକାର ପାଇଁ ଆମେ ବାରମ୍ବାର ପ୍ରଶାସନକୁ ସଂସଦର ପଦକ୍ଷେପ ଚିଠି ଦେଇସାରିଲୁ। ତା'ର କିଛି ଦିନ ପାଇଁ ଗୋଟେ ଚିଠି ଦେଇଥିଲୁ ଯେ ତୁରନ୍ତ ମହାନବୀଙ୍କ ପ୍ରତିଷ୍ଠା କରିଦେଉ, ମହାନବୀଙ୍କ ବିଘ୍ନ ହେଇଯାଉ। ଏବଂ ବିହାରଲାଲ ସମୟରେ ବିହାରଲାଲର ପଟ୍ଟନାୟକ ଥିଲେ, ଆମର ମନ୍ଦିର ଆଡମିନିଷ୍ଟ୍ରେଟର ଥିଲେ, ସେହି ସମୟରେ ମହାନବୀଙ୍କ ମୂର୍ତ୍ତି ସୁନାର ନିଦା ମୂର୍ତ୍ତି ତିଆରି କରାଗଲା। ନବକଳବର ହେଲେ ଆମେ କହିଲୁ ଯେ ଜଗନ୍ନାଥ ପ୍ରତିଷ୍ଠା ହେଉଛନ୍ତି, ସେହି ସମୟରେ ମହାନବୀଙ୍କୁ ପ୍ରତିଷ୍ଠା କରିଦିଆଯାଉ। ଏବଂ ଆପଣଙ୍କ ପତ୍ରପତ୍ରିକାରେ ଏବଂ ଆପଣଙ୍କର ମିଡ଼ିଆରେ ସେ ବି ବାହାରିଥିଲା ଯେ ମହାନବୀ ପ୍ରତିଷ୍ଠା ପାଇଁ ବନ୍ଦୋବସ୍ତ ଘର ଘର ସବୁ ତିଆରି କରାଗଲା, କିନ୍ତୁ କ'ଣ କାରଣ ବସ୍ତୁ ସେ ବନ୍ଦ ହେଇଗଲା। ତେଣୁ ମହାନବୀ ଶରୀର ହେଇଥିଲୁ ସୁନା କ୍ଷୟ ହେବା ଦ୍ୱାରା ବିଘ୍ନ ମୂର୍ତ୍ତିରେ ପୂଜା ହେଇ ଆସୁଛି, ସେଇଟା ମୂର୍ତ୍ତିକୁ ପ୍ରକାଶ କରିବା ପାଇଁ ଆମକୁ ଦୁଃଖ ଲାଗୁଛି। ଯେହେତୁ ଏଭଳିଆ ଜଗନ୍ନାଥ ମନ୍ଦିର ମାଆଙ୍କ ଶରୀର ଭିନ୍ନ ବିଘ୍ନ ହେଇଯାଉଛି, ତାକୁ ତୁରନ୍ତ ପ୍ରତିଷ୍ଠା କରିବା ଆମେ କହିଥିଲୁ। ସେଥିରେ ତାକୁ ପ୍ରତିଷ୍ଠା କରିବାର ପ୍ରତ୍ୟେକ ଯେଉଁମାନଙ୍କର ସେମାନେ ପ୍ରତିଷ୍ଠା କରିବେ, ସେଇ ଆଲୋଚନାକୁ ନେଇକି ଆମକୁ ଗୋଟେ ଚିଠି ଦେଇଥିଲେ ଯେ ଆର ଶୁଦ୍ଧି ନାହିଁ ବୋଲେ ଶୁଦ୍ଧି କାଳ ଆସିଲେ ଆପଣମାନଙ୍କୁ ଆମେ ପ୍ରତିଷ୍ଠା କରିବା ପାଇଁ ଗଜପତି ରାଜା ପାଖରେ ଆମେ ଆପତ୍ତି କରିଥିଲୁ, ଏବଂ ପ୍ରଶାସନ ପାଖରେ ଆପତ୍ତି କରିଥିଲୁ, ମୁଖ୍ୟମନ୍ତ୍ରୀ ବି ନେଇଥିଲୁ, ଲ ମିନିଷ୍ଟ୍ରୀ ନେଇଥିଲୁ, ସମସ୍ତଙ୍କୁ ଦରଖାସ୍ତ ଦେବା ସତ୍ତ୍ୱେ ହେବା ପାଇଁ ଏଥର ଦରଖାସ୍ତ ଦେଇଛୁ। ଏଥର କ'ଣ କରିବେ, କିନ୍ତୁ ଏ ଅଢ଼ାଣ ମାସରେ କୃଷ୍ଣ ମାସ ଅଢ଼ାଣ ମାସରେ ପ୍ରତିଷ୍ଠାର ସମୟ ଅଛି। ତା ସାଙ୍ଗରେ ନାରାୟଣ ମୂର୍ତ୍ତି ଚୋରି ହେଇଥିଲେ, ମଦନମୋହନ ନାରାୟଣ ମୂର୍ତ୍ତି ଚୋରି ହେଇଥିଲେ, ମଦନମୋହନ ମିଳିଗଲେ, ନାରାୟଣ ରୂପା ମୂର୍ତ୍ତି ଚାନ୍ଦି ମୂର୍ତ୍ତି ଚୋରି ହେଇଛି, ନାରୀମନ ମିଳିନି। ଶୁକ୍ଳାମ୍ବର ଘର ବିଷ୍ଣୁ ସେ ଭଗବାନଙ୍କୁ ରୂପାରେ ତିଆରି ହେଇକି ମୂର୍ତ୍ତି ପୂଜା ହୁଅନ୍ତି, ଅମାବାସ୍ୟରେ ମହାପୁରୁ ଯାଆନ୍ତି ପାଦ ପୂଜାକୁ ସମୁଦ୍ର ହେଉଛନ୍ତି। ତା ସାଙ୍ଗରେ ନାରାୟଣ ମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ଆମେ ଅନୁରୋଧ କରୁଛୁ। ମୁଁ ଆପଣମାନେ ସବୁ ଆସି ମୋତେ ପଚାରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମଙ୍ଗଳବାର ଦିନ ମୁଖ୍ୟ ପ୍ରଶାସକ ମା ମହାଲକ୍ଷ୍ମୀଙ୍କ ମୂର୍ତ୍ତି ସମେତ ଶ୍ରୀ ବାମନ, ଶ୍ରୀ ନାରାୟଣ ଓ ଶ୍ରୀ ମଦନ ମୋହନଙ୍କ ନୂତନ ମୂର୍ତ୍ତି ପ୍ରତିଷ୍ଠା ଦିଗରେ କଥାବାର୍ତ୍ତା ଆରମ୍ଭ କରିଥିବା ପ୍ରକାଶ କରିଛନ୍ତି। ଆଜି ବୈଠକ ମଧ୍ୟ ମୁଁ ନେଇଥିଲି, ସେ ଯୋଉ ମୁଖ୍ୟ ଆମର ଲକ୍ଷ୍ମୀ ମୂର୍ତ୍ତି ଆଉ ନାରାୟଣ ମୂର୍ତ୍ତି ସ୍ଥାପନ ଯୋଉଟାକି ହେଇକି ଅଛି ବହୁତ ଦିନ ହେଲାଣି, କାରଣ ଏଇଟା ମଧ୍ୟ ଲାଷ୍ଟ ଟାଇମ୍ ଆମେ ଦେଶକୁ ଯେତେବେଳେ ଆସିଥିଲେ ତାଙ୍କୁ କିଛି ସେବକମାନେ ଜଣାଇଥିଲେ, ସେ ତାଙ୍କ ପତ୍ରରେ ମୋତେ ମଧ୍ୟ ଜଣାଇଛନ୍ତି କାହିଁକି ସ୍ଥାପନ ହେଇପାରୁନି। ଏଇଟା ସ୍ଥାପନ କରିବା ନେଇ ବହୁତ ଆଲୋଚନା ହେଇଛି, ଗଜପତିଙ୍କ ପାଖରେ ମଧ୍ୟ ଏ ବିଷୟରେ 2015 ମଧ୍ୟ ବୈଠକ ହେଇଥିଲା। ତେଣୁ ତାକୁ ସ୍ଥାପନ କରିବା ପାଇଁ ଆଜି ମୁଁ ପ୍ରାରମ୍ଭିକ ଆଲୋଚନା କରାହେଇଥିଲା ପୂଜାପଣ୍ଡା ନିଯୋଗ ଆଉ ଦେଉଳ ପୁରୋହିତଙ୍କ ସାଙ୍ଗରେ। ମୁଁ 20 ଆସିଲେ ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଲାଇକ୍ ଆମର ତଳୁଚ ପାଟଜସୀ ଭିତରିଛ ଆଉ ଅନ୍ୟମାନେ ଯେଉଁମାନେ ତାଙ୍କୁ ଡାକିକି 20 ବେଳେ ବୈଠକ କରିବି, ଏବଂ ତାକୁ ସମସ୍ତଙ୍କୁ ଏକାଠି ନେଇକି ଯେମିତି, କାରଣ 1972 ଲକ୍ଷ୍ମୀ ମୂର୍ତ୍ତି ତିଆରି ହେଇକି ରହିଛି ସ୍ଥାପନ ହେଇପାରୁନି, ତାକୁ କେମିତି ସ୍ଥାପନ କରିବା ପାଇଁ କରିବୁ, ହେଇନାହାନ୍ତି ସେମାନେ ରଖା ହେଇଛନ୍ତି। ତେଣୁ ଲକ୍ଷ୍ମୀ ମୂର୍ତ୍ତି, ନାରାୟଣ ମୂର୍ତ୍ତି, ବାମନ ମୂର୍ତ୍ତି, ଆଉ ଗୋଟେ ହେଲା ଆମର ନାଇଁ ଆଉ ଚାରୋଟି ସେ ନାଇଁ ଆଉ ହେଲା ମଦନ ମୋହନ, ଏ ଚାରୋଟି ମୂର୍ତ୍ତିକୁ ସ୍ଥାପନ କରାଯିବ, ସେଇ ବିଷୟରେ ଆଜି ଗୋଟେ ବୈଠକ ହେଇଥିଲା ପ୍ରାରମ୍ଭିକ। କାରଣ ଏତେ ଦିନର କାମଟା ପଡ଼ିକି ଅଛି, ତାକୁ ଯେମିତି ହେଲେ କରିବାକୁ ହେବ, ତାକୁ ସମସ୍ତଙ୍କୁ ଆଲୋଚନା କରିକି ତାକୁ ମଧ୍ୟ 20 ରଖୁ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନଥିବା ପ୍ରକାଶ କରି ଶ୍ରୀ ମହାପାତ୍ର ଏ ଦିଗରେ ସମସ୍ତଙ୍କ ସହଯୋଗ କାମନା କରିବା ସହ ନୀତି ସମ୍ପର୍କରେ ଭକ୍ତଙ୍କୁ ଅଧିକ ସଚେତନ କରାଯିବ ବୋଲି ପ୍ରକାଶ କରିଛନ୍ତି। ମନ୍ଦିରରେ କୌଣସି ପ୍ରକାର ଧାଡ଼ି ଦର୍ଶନର ବନ୍ଦୋବସ୍ତ କରାହେଇନି, ଆପଣମାନେ ମଧ୍ୟ ରାଜି ଅଛନ୍ତି। ଏଠି ଯେଉଁ ଗୋଟିଏ ବନ୍ଦୋବସ୍ତ କରାହେଇଛି ଯେ ଏଣ୍ଟ୍ରି ଥ୍ରୁ ସିଂହଦ୍ୱାର, ଏକ୍ଜିଟ୍ ଥ୍ରୁ ଅଦର ଗେଟ୍, ଏଇଟା ହିଁ କରାଯାଏ। ଗୋଟେ ମନ୍ଦିରର ବ୍ୟବସ୍ଥା ହେଉଛି ସକାଳ ପଲ୍ଲବ ସମୟରେ ଧୂପ ବସିବା ସମୟରେ ଦର୍ଶନ ବନ୍ଦ, ସେଇ ପିରିୟଡ଼ଟା ଯାତ୍ରୀମାନଙ୍କୁ ଆଉ ଯେମିତି ଆମେ ଅଧିକ ଆନାଉନ୍ସ କରି ଜଣାଇ ଦେଇପାରିବା, ସେମାନେ ଲାଇନ୍ରେ ଠିଆ ନୁହନ୍ତି, ଅଲଗା ଜାଗାରେ କେଉଁଠି ଦୋକାନରେ ବସନ୍ତୁ କି ବାହାରେ ବସନ୍ତୁ,
କାରଣ ସେଇଟା ଠାକୁରଙ୍କ ଦିନଙ୍କର ଯେଉଁ ଦୈନନ୍ଦିନ ରୀତିନୀତି ଉପରେ ତ କିଛି ଆମେ ଗ୍ରହଣ କରିପାରିବାନି। ବଲ୍ଲଭ ସମୟରେ ଘଣ୍ଟାଏ ବନ୍ଦ ହେବ, ଧୂପ ସମୟରେ ବନ୍ଦ ହେବ, ସେସବୁ ତ ଯେମିତି ହେଲେ ବନ୍ଦ ହେବ, ସେତେବେଳେ କାହାର ଦର୍ଶନ ନାହିଁ ତା ଭିତରେ। ତେଣୁ ସେଇ ଯେଉଁ ଗୁଡ଼ାକ ଆହୁରି ସେନ୍ସିଟିଭ୍ ହେଇକି ଆମେ ଯେମିତି ତାକୁ ଇଏ କରିପାରିବା, ସେଇ ଲାଇନ୍ ଗୁଡ଼ାକ କେନ୍ଦ୍ରଦ୍ୱାର ପାଖରେ ଯେଉଁ ଲୋକ ଧାଡ଼ିରେ ଯାଉଛନ୍ତି ସେଇଟା ପୂର୍ବରୁ ବ୍ୟବସ୍ଥା ଥିଲା, ଦ୍ୟାଟ୍ ଇଜ୍ ଫର୍ ଫିସ୍କିଂ, ଦ୍ୟାଟ୍ ଇଜ୍ ଫର୍ ଟେମ୍ପୁଲ୍ ସିକ୍ୟୁରିଟି ହେଲା, ସେଇଟାକୁ କରିବାକୁ ବାଧ୍ୟ, କାରଣ ଆମ ଟେମ୍ପୁଲ୍ ଇଜ୍ ଇନ୍ ଦ ଟାର୍ଗେଟ୍ ଅଫ୍ ଆଣ୍ଟି ସୋସିଆଲିଷ୍ଟ ମୁଁ କହିଦିଏ। ତାପରେ ବର୍ତ୍ତମାନ ସିଂହଦ୍ୱାର ଦେଇ ପଶିଲା ପରେ ବାଇଶ ପାହାଚ ଖୋଲା, ଭିତର ଦୁମୁଟରେ ପଶିଲା ପରେ ଜଣେ ଚାହିଁଲା ଯଦି ଦିଅଙ୍କୁ ଦର୍ଶନ କରିବାକୁ ଯିବ, ନହେଲେ ବାଁ ପଟେ ଯାଇକି ସତ୍ୟନାରାୟଣ ବୁଲିକି ପରିକ୍ରମା କରିବ, ବିଲକୁଲ ଦର୍ଶନ କରି ସେବାଟେ ଯାଇକି ଆନନ୍ଦ ବଜାରରୁ ଭୋଗ ନେଇକି ଉତ୍ତରଦ୍ୱାରରେ ବାହାରିଯିବ। ଯଦି ଚାହିଁବ ଦର୍ଶନ କରିବା ପାଇଁ ଏଗେନ୍ କମ୍ସ ସାତ ପାହାଚ ପାଖରେ ଯେଉଁ କଣ୍ଟ୍ରୋଲ କରାହେଇଛି ଧାଡ଼ିବ, ମାନେ କ୍ୟୁ କରାହେଇଛି, ସେଠି ଫର୍ କ୍ରାଉଡ଼ କଣ୍ଟ୍ରୋଲ। ସାତ ପାହାଚରେ ଚଢ଼ିଲା ପରେ ନାଟ୍ୟ ମଣ୍ଡପ ଜଗମୋହନ ଏରିଆରେ କୌଣସି ପ୍ରକାର ଧାଡ଼ିର ବ୍ୟବସ୍ଥା ନାହିଁ। ତେଣୁ ଆପଣମାନେ ଯେଉଁ ଏତେ ଆଲୋଚନା ହେଉଛି ଧାଡ଼ି ଦର୍ଶନ ଧାଡ଼ି ଦର୍ଶନ, ମୁଁ କହେ କୌଣସି ପ୍ରକାର ଧାଡ଼ି ଦର୍ଶନ ନାହିଁ, ଦର୍ଶନ ଯେମିତି ଥିଲା ପୂର୍ବରୁ ସେଇଆ। ଆମର କହିବାକୁ ପାଉଛି ଆମର ହେଉଛି ହାସଲ ଫ୍ରି ଦର୍ଶନ, ହାସଲ ଫ୍ରି ଦର୍ଶନ ଯୋଉଟାକି ମାନ୍ୟବର ସୁପ୍ରିମକୋର୍ଟର ଆଦେଶ, ସେଟା ହେଉଛି ଏଇଟା କରିବେ ଯାହା ବି ଚାଲିଛି। କିନ୍ତୁ ବର୍ତ୍ତମାନ ବ୍ୟବସ୍ଥା ହେଉଛି ଯେଉଁ କ୍ୟୁଟି ଆପଣ କହୁଛନ୍ତି, ଆମେ ଆଉ ଗୋଟେ ବି କହିଛୁ ଫର୍ ଏଜେଡ୍ ପିପଲ, ସବୁ ବୟସ୍କ ଲୋକ ହବିଶାଳୀ ପାଇଁ ସମସ୍ତ ଗେଟ୍ ଉନ୍ମୁକ୍ତ ଭିତରକୁ ଯିବା ପାଇଁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ, ଏଇଟା ମଧ୍ୟ ଆଗରୁ କରାହେଇଛି। ଆପଣ ଦେଖୁଛୁ ପ୍ରତ୍ୟେକ ସପ୍ତାହରେ ଆସିକି ଆମେ ଯେଉଁ ରିଭ୍ୟୁ କରୁଛୁ, ମୁଁ ପ୍ରତିଥରକ ଦେଖୁଛୁ କିଛି ନା କିଛି ଆମେ ଚେଞ୍ଜ କରୁଛୁ। ଆପଣ ଦେଖୁଛୁ ଗତଥରକ ଆସିକି ଆମେ ନିଷ୍ପତ୍ତି ନେଲୁ କି ମନ୍ଦିର ଭିତର ଗୁମୁଟରେ ପଶିଲା ପରେ ବାମ ପଟକୁ ଆଉ ଡାହାଣ ପଟକୁ ଯେଉଁ ବ୍ୟାରିକେଡ୍ ଅଛି ତାକୁ ଖୋଲି ଯାଏ, ଆମେ ଦେଖିଲୁ ଯିଏ ଚାହୁଁନି ଦର୍ଶନ ପାଇଁ ସିଏ ତାର ଯାଇ ଭିତରବେଳାରେ ମୁକ୍ତିମଣ୍ଡପ ପାଖରେ କେଉଁଠି ବସିପାରିବ, ବାଁ ପଟେ ବି ଯିଏ ଯାଇଲା ମାନେ ଦର୍ଶନକୁ ନଗଲା ସେ ସିଧା ଯାଇକି ଆନନ୍ଦ ବଜାରରୁ ଯାଇ ଭୋଗ ନେଇକି ବାହାରିକି ପଳେଇ ଯାଇପାରିବ, ସେସବୁ କରାହେଇଛି। ତେଣୁ କୌଣସି ସେମିତି ଇଏ ନାହିଁ। ଆପଣ କହୁଛନ୍ତି ଯେ ଉନ୍ମୁକ୍ତ, କିନ୍ତୁ ଏବେ ମୋବାଇଲ ଚେକିଂ କରୁନାହାନ୍ତି, ଆଧାର କାର୍ଡ ଚେକିଂଟା ଉପରେ ବେଶୀ ଗୁରୁତ୍ୱ ଦେଇଛି, ସେଇଟା ବିଷୟରେ ବି ଆଲୋଚନା ହେଇଛି। ଦୁଇ ଦୁଇ ଥର ଯେଉଁ ମନ୍ଦିରର ଫଟୋ ଭାଇରାଲ ହେଉଛି ଫେସବୁକ୍ରେ, ଆମେ ଆଲୋଚନା କରିଥିଲା IGSPଙ୍କ ସାଙ୍ଗରେ, କୌଣସି ପ୍ରକାର ମୋବାଇଲ ଫୋନ୍ ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚର ହେଉନି ୱିଦାଉଟ୍ କ୍ୟାମେରା, ଏନି ଚିପେଷ୍ଟ ମୋବାଇଲ ଫୋନ୍ ଇଜ୍ ହାଭିଂ ଦ କ୍ୟାମେରା। ଆମେ ଯଦି ଖାଲି ମୋବାଇଲ ଫୋନ୍ ମନ୍ଦିର ଭିତରକୁ ନେବାକୁ ସୀମିତ କରିବୁ, ମନ୍ଦିରର କିଛି କର୍ମଚାରୀ ଆଉ ଅନ୍ୟ କାହାକୁ ନଦେବୁ, ଆଧିରେ ମଧ୍ୟ ଅପୋଜିସନ୍ ହେବ ସେବକମାନଙ୍କର କି ଆମକୁ ମନ୍ଦିର ଭିତରକୁ କେତେବେଳେ ଆମେ ଡାକୁଛୁ, ମୁଁ ଏ ବିଷୟରେ ଆଲୋଚନା କରୁଥିଲି। ଆ ପାଇଁ ମଧ୍ୟ ଆପଣମାନଙ୍କର ମତାମତ ଚାହୁଁଛୁ, କାରଣ ଯେତେ ଫଟୋ ଆସୁଛି ଆମେ ଦେଖୁଛୁ ଯେଉଁ ଯାତ୍ରୀମାନେ ତାଙ୍କର ଯାତ୍ରୀମାନଙ୍କୁ ନେଇକି ଯାଉଛନ୍ତି, ଯାତ୍ରୀମାନଙ୍କର ଫଟୋ ଉଠାଉଛନ୍ତି, ତାଙ୍କୁ ବୋଧେ ହ୍ୱାଟ୍ସଆପ୍ରେ ପଠାଉଛନ୍ତି, ହୁଆର୍ ପୋଷ୍ଟିଂ ଇନ୍ ଫେସବୁକ୍ ଏସବୁ ହେଉଛି ଆଉ ହୁଆର୍। ଏ ବିଷୟରେ ମନ୍ଦିରର ପରମ୍ପରାକୁ କ୍ଷୁର୍ଣ୍ଣ ନ କରିବା ପାଇଁ ସମସ୍ତେ ଯତ୍ନବାନ ହେବା ଦରକାର। ତେଣୁ SPଙ୍କୁ କୁହାହେଇଛି ଏଠି ଫିସ୍କିଂ କରିବା ପାଇଁ ଟୋଟାଲି ମୋବାଇଲ ଫୋନ୍ ଆଉ ଇଏ ଚେକ୍ କରିବା ପାଇଁ। ତା ଛଡ଼ା ଆମର CCTV କ୍ୟାମେରା ମଧ୍ୟ ଯେଉଁ ଲାଗିଛି ସେଥିରେ ମଧ୍ୟ ଆମେ ଲାଇଭ୍ ଜାଣିପାରିବୁ କେଉଁଠି କିଏ ଫଟୋ ନେଉଛି କରିବା ପାଇଁ। ଏଇ ଯେଉଁ ରେୟାର୍ ଇନ୍ସିଡେଣ୍ଟ ହେଉଛି, ଇଟ୍ ଇଜ୍ ହାପନିଂ ଆଟ୍ ଦ କନାଇଭାନ୍ସ ଅଫ୍ ସମ୍ ଅଫ୍ ଦ ଯେଉଁମାନେ ନେଇକି ଯାଉଛନ୍ତି ତାଙ୍କର ବି ଫଟୋ ନେଉଛନ୍ତି, କର୍ମଚାରୀର ମନ୍ଦିର କର୍ମଚାରୀ ମଧ୍ୟ ଫୋନ୍ ନେଉଛନ୍ତି ଭିତରକୁ, କାରଣ ଆମେ କେତେବେଳେ ଦରକାର ପଡ଼ୁଛି ଡାକିବା ପାଇଁ, ଭିତରେ କ'ଣ ଅଛି ଲିମିଟେଡ୍ ପିପୁଲ୍ ନେଉଛନ୍ତି, ସେଟା ରଖାହେଇଛି। ଆମର ମେନ୍ ହେଉଛି ଗ୍ରାଜୁଆଲି ୱି ହାଭ୍ ଟୁ ଫିସ୍କିଂଟାକୁ ଆହୁରି ଟାଇଟ୍ କରିବା, ଯେଉଁଥିରେ କି ଅଯଥା ଲୋକ ତା ଭିତରୁ ନେଇକି ଫଟୋ ଉଠେଇବେ। ତାପରେ ଏଠିକାର ଲୋକମାନେ ଯତ୍ନବାନ ହେବା, ସମସ୍ତେ ଯତ୍ନବାନ ଦେବା କଥା। ଏ ମନ୍ଦିରର ପରମ୍ପରା ହେଉଛି ଆମେ ଭିତରକୁ କ୍ୟାମେରା ନେଲେ ବି ଫଟୋ ନେବା ନାହିଁ, ଯଦି କିଏ ଭୁଲରେ ଚାଲିଯାଇଛି କ'ଣ ହେଇଛି ଚୁପଚାପ ରଖିବା କଥା, ସାଇଲେନ୍ସ କ'ଣ କରିବୁ। ଆମେ ତ ମୁଁ ବି କ୍ୟାମେରା ବେଳେବେଳେ ମୋବାଇଲ ଫୋନ୍ ନେଇକି ଯାଏ, ଆମେ ଏତେ ଯତ୍ନବାନ ଖାଲି କଥାହେବା ଛଡ଼ା। ଏଇଟାକୁ ଯଦି ସମସ୍ତେ ଇ ସମ୍ବଡ଼ି ୱାଣ୍ଟସ୍ ଟୁ ବ୍ରେକ୍ ଦ ରୁଲ୍ ଲୁଚିକି ତା କ'ଣ କରିବ ସାର୍, ଆପଣ ତାଙ୍କର ଯଦି ଇମ୍ପ୍ଲିମେଣ୍ଟ କରନ୍ତି ତ ସିଏ କହନ୍ତି ଯେ କିଏ ଉଠେଇଲା ତ ଏଯାଏ ମନ୍ଦିର ଫେସବୁକ୍ରେ ଯେଉଁ ଲୋକ ଛାଡ଼ିଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କଲେ ଆମେ ଜାଣିପାରିବୁ, କାରଣ ୱାନ୍ ଇଜ୍ ଫ୍ରମ୍ କର୍ଣ୍ଣାଟକ ୱାନ୍ ଇଜ୍ ଫ୍ରମ୍ ଗୁଜୁରାଟ, ଏଇ ଯେଉଁ ରିସେଣ୍ଟଲି ହେଇଥିଲା ୱିଲ୍ ଫାଇଣ୍ଡ ଆଉଟ୍ ଦ ଟ୍ରୁଥ୍। ସେ କହିବେ ସିଏ ନେଇ କରିଥିଲେ କି ତାଙ୍କୁ ନେଇକି ଯାଇଥିଲା ଯାତ୍ରୀ ପଣ୍ଡା କିଏ କରିଛି କିଏ ଫଟୋ ନେଇଛି ସେ ଜଣାପଡ଼ିଯିବ, ଆମେ ୱିଲ୍ ଫାଇଣ୍ଡ ଆଉଟ୍ ଦ ଟ୍ରୁଥ୍। କିନ୍ତୁ ସାର୍ ଯେତିକି ଭାଇରାଲ୍ କରୁଛନ୍ତି ସେମାନେ ସେଇଟା କରିବା, ଏବେ ଆମକୁ ବର୍ତ୍ତମାନ ମୁଁ ତ ଭାବୁଛି ଏକ୍ସେପ୍ଟ ଏ ରଥଯାତ୍ରା ଏସବୁ ଟାଇମ୍ରେ ମୁଁ ତ ନିଜେ ବି ପ୍ରସ୍ତୁତ ଅଛି ଭିତରକୁ ଗଲାବେଳକୁ କ୍ୟାମେରା ନେବାର ନାହିଁ,
ମୋବାଇଲ ଫୋନ ବାନ୍ୟା କିଛି ଭାସି ଯାଉନି ଯେ ଅଧିକ ଭିତରେ ମତେ ଇଏ କରିବ ଅଲଟିମେଟ ଡିସିସନ ଉଡ୍ ବି ଟୁ ବ୍ୟାନ୍ ଏଭ୍ରିବଡି ଟୁ ଟେକ୍ କ୍ୟାମେରା ଇନସାଇଡ୍ ସେଟା କରିଦେଲେ ରବିବାର ଦିନ ଶିଳ୍ପପତି ସଜ୍ଜନ ଜିନ୍ଦଲ ଶ୍ରୀମନ୍ଦିର ଚତୁଃପାର୍ଶ୍ୱସ୍ଥ ପରିକ୍ରମା ମାର୍ଗର ଉନ୍ନତିକରଣ ଓ ଶୌଚାଳୟ ବ୍ଲକ ସ୍ଥାପନ ନିମନ୍ତେ ପ୍ରାୟ 6 କୋଟି ଟଙ୍କାର ବଜେଟ୍ ଅଟକଳ ପ୍ରତି ସମ୍ମତି ପ୍ରକାଶ କରିଥିବା ବେଳେ ଜିନ୍ଦଲ କମ୍ପାନୀର ବରିଷ୍ଠ ଅଧିକାରୀଗଣ ସେ ସମ୍ପର୍କରେ ଆସିଥିବା ମୁଖ୍ୟ ପ୍ରଶାସକ ପ୍ରକାଶ କରିଥିଲେ। ଜିନ୍ଦଲ ତରଫରୁ ଆମେ ତାଙ୍କୁ ପ୍ରସ୍ତାବ ଦେଇଥିଲୁ ଯେଉଁ ମନ୍ଦିର ଚାରିକଡ ପରିକ୍ରମାର ଯେଉଁ କରିବା ପାଇଁ ଯେଉଁଟା ଗତ ମ୍ୟାନେଜିଂ କମିଟି ବୈଠକରେ ଆପ୍ରୁଭ୍ ହୋଇଥିଲା ସେଇଟା ପ୍ଲସ୍ 2 ଟଏଲେଟ୍ ବ୍ଲକ୍ କରିବା ପାଇଁ ସେ ପାଖାପାଖି 6 କୋଟି ଟଙ୍କାର ଏଷ୍ଟିମେଟ୍ ସେମାନେ 67 କ୍ରୋଡ଼ ସେଇଟାକୁ ସିଏ ରାଜି ହେଇଛନ୍ତି ତାଙ୍କର ଆଜି ଅଫିସର ମାନେ ଆସିଛନ୍ତି ଆମେ ମଧ୍ୟ ତାଙ୍କୁ କହିଛୁ ଆମକୁ ପଇସା ଦେବାର ଆବଶ୍ୟକତା ନାହିଁ ଆପଣ ଏ ଡ୍ରଇଂ କରି ତିଆରି କରିଦିଅନ୍ତୁ ଆଉ ଯେଉଁ ମିଷ୍ଟର ଅମ୍ବାନୀ ଆସିଥିଲେ ତାଙ୍କୁ କଲେକ୍ଟର ପ୍ରସ୍ତାବ ଦେଇଥିଲୁ ସେମାନେ ଆଲୋଚନା କରି ଆମର ଯେଉଁ ମଲ୍ଟିଲେବୁଲ୍ କାର୍ ପାର୍କିଂଟା ହେବାର ଅଛି ଜଗନ୍ନାଥ ବଲ୍ଲଭ ମଠରେ ଦ୍ୟାଟ୍ ଇଜ୍ ଦି ଗ୍ରେଟ୍ ଇଏ ସେଇଟା ହେଇଗଲେ ପାଖାପାଖି 1500-2000 କାର୍ ସେଇଟା ଗୋଟେ ପ୍ଲସ୍ ଆମର ଏମ୍ଆର୍ ମଠର ଯେଉଁ ଡେଭଲପମେଣ୍ଟ ପାଇଁ ଯେଉଁ କରାହେଇଛି ଏ 2 ଦିଆହେଇଛି ଯାହା କଲେକ୍ଟର କହୁଥିଲେ ହି ହାଜ୍ ଏଗ୍ରିଡ୍ ଇନ୍ ପଜିଟିଭ୍ ଇଏ ତାଙ୍କ ଲୋକଙ୍କୁ ଡାକିକି ଆମେ ଆଜି ଏଇଟା ଆଜି ଫାଇନାଲ୍ କରିଦେଉ ଯେଉଁ ପରିକ୍ରମା ହେବ। ଶ୍ରୀମନ୍ଦିର ଖଟସେଜ ଘରର ଉନ୍ନତିକରଣ ଓ ଶ୍ରୀ ରଘୁନାଥ ବେଶ ସମେତ ଅନ୍ୟାନ୍ୟ ବିଷୟ ସମ୍ପର୍କରେ ମଧ୍ୟ ସେ ତଥ୍ୟ ପ୍ରଦାନ କରିଥିଲେ। ଆଉ ପଞ୍ଚୁକ 5 ଦିନ ଯେଉଁ ବହୁତ ଯାତ୍ରୀ ଆସିବେ ଆମେ ଇଏ କରୁଛୁ ତା ପାଇଁ ଯେମିତି ସୁବ୍ୟବସ୍ଥା ହେଇପାରିବ ଗତ ଥରକ ପୋଲିସ ପାଖାପାଖି 45 ପ୍ଲାଟୁନ୍ ଫୋର୍ସ ଲଗା ହେଇଥିଲା କିନ୍ତୁ ସେହି ସମୟରେ ଏଠି ମଧ୍ୟ ସେହିଭଳି ଆରେଞ୍ଜମେଣ୍ଟ ଏସ୍ପିଙ୍କୁ କୁହାହେଇଛି କରିବା ପାଇଁ ନିଶ୍ଚୟ ପୁରୁଣା ମନ୍ଦିର ଜାଗା କମ୍ ତାରି ଭିତରେ ଯାତ୍ରୀ ସଂଖ୍ୟା ଦିନକୁ ଦିନ ବଢ଼ିକି ଲାଗିଛି ମୁଁ ସମସ୍ତଙ୍କୁ ଅନୁରୋଧ ଶୃଙ୍ଖଳିତ ସହିତ ଦର୍ଶନ ହେଲେ ଦର୍ଶନ ସମୟ ବଢ଼ା ଯାଇପାରିବ ଲୋକ ଧସ୍ତାଧସ୍ତି ନ ହେବା ପାଇଁ କିନ୍ତୁ ମେନ୍ କାମ ହେଉଛି ଯେଉଁ ସମୟରେ ଦର୍ଶନ ବନ୍ଦ ରହୁଛି ସେହି ସମୟରେ ଯାତ୍ରୀମାନେ ଅପେକ୍ଷା କରିଛନ୍ତି ତାକୁ ଆଖି ଆଗରେ ରଖିକି ଆମେ କହିଛୁ ମୁଦୁଲି ଦ୍ୱାର ପଣ୍ଡା ଦ୍ୱାର ଆଉ ଘଣ୍ଟି ଦ୍ୱାର ଏ ସମୟରେ ସେଇଟା ବନ୍ଦ ରହୁଛି କିନ୍ତୁ ଯେଉଁମାନେ ସେ ଯେଉଁ ଧାଡ଼ିରେ ଠିଆ ନ ହେବାକୁ ଚାହୁଁଛନ୍ତି କି ଅପେକ୍ଷା କରିବାକୁ ଚାହୁଁଛନ୍ତି ସେମାନେ ବାହାରକୁ ଯାଇପାରିବେ ଏଇଟା ଗୋଟେ ନିଷ୍ପତ୍ତି ନିଆଯାଇଛି ଆଉ ମନ୍ଦିର ବେଢ଼ା ଭିତରେ ଯେଉଁ ସତ୍ୟନାରାୟଣ ପଟକୁ ଆଉ ଏପଟକୁ ଯେଉଁ ବ୍ୟାରିକେଡ୍ ଥିଲା ସେଇଟା ମଧ୍ୟ ଖୋଲି ଦିଆହେଇଛି ଯିଏ ଚାହିଁବ ବି ତା'ର ଜଣେ ଦର୍ଶନ କରିବାକୁ ଏବେ ଚାହୁଁନି ସେ ପରିକ୍ରମାରେ ବୁଲିପାରିବ ବୋଲି ସେ ମୁଁ ସେସବୁ ଅନୁରୋଧ କରାହେଇଛି ତେଣୁ ମୁଖ୍ୟତଃ ଆଜିର ଯେଉଁ ଆଲୋଚନା ଥିଲା ଆମର ପଞ୍ଚୁକ 5 ଦିନ ଅଁଳା ନଭେମ୍ବରରୁ ଗୋଟେ ଦିନ ଏକ୍ସଟ୍ରା ଅଁଳା ନଭେମ୍ବରରୁ ଯେଉଁ ବନ୍ଦୋବସ୍ତ କରାଯାଏ ତାରି ବିଷୟରେ ବିଶେଷ ଆଲୋଚନା ବେଶ ତ 1905 ହେଇଥିଲା 113 ବର୍ଷ ହେଲା କିଏ ଦେଖିନାହାନ୍ତି ସେ ବେଶ ସେ ବେଶ ସିଏ ବାହାରେ କରିଥିଲେ ସେଦିନ ମୁଁ ଯେଉଁ ଯାଇଥିଲି ଆଲୋଚନା ଚକ୍ର ସେଇଟା ଥିଲା ବିଭିନ୍ନ ମନ୍ଦିରର ବେଶ ସମ୍ପର୍କିତ ଆଲୋଚନା ଚକ୍ର ମହାରାଷ୍ଟ୍ରର ଯେଉଁ ଅଛି ବମ୍ବେର ଯେଉଁ ବିନାୟକ ମନ୍ଦିର ଅଛି ଅଲଗା ସବୁ ମନ୍ଦିରର ବିଭିନ୍ନ ଦିଅଙ୍କର ବେଶ ଉପରେ ଆଲୋଚନା ଚକ୍ର ସେଠି ଗୋଟେ ସେମାନେ ବେଶ କରିଥିଲେ ମୁଁ ବି ଯାଇ ଦେଖିକି ଆସିଲି ତାପରେ ଯାହା ମୁଁ ସେଦିନ କହିଥିଲି କି ଆ ପୂର୍ବରୁ ଏ ଫଙ୍କସନ୍ ପୂର୍ବରୁ ମଧ୍ୟ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ବାହାରିଥିଲା କି ଏଇ ଜଗନ୍ନାଥଙ୍କର ଏଇ ଯେଉଁ ରଘୁନାଥ ବେଶଟା କରାଯାଉ ବହୁ ଦିନରେ ହେଇନି ମୁଁ ସେଦିନ ମନ୍ତବ୍ୟ ଦେଇଥିଲି ଏ ବିଷୟରେ ଆମେ ନୀତି ସରକାରଙ୍କର ଆଲୋଚନା କରିବୁ କାରଣ 2020 ହେବାର ଯଦି ହେଇପାରିବ ଯଦି ସମ୍ଭବ ହେବ ନୀତି ସରକାରଙ୍କର ଆଲୋଚନା କରିବୁ ପଦକ୍ଷେପ ନିଆଯିବ ଯଦି କରାଯାଇପାରିବ କିନ୍ତୁ ସେ ବେଶ ସମ୍ପର୍କିତ ମୁଁ କୌଣସି କରେ କାରଣ ମୋର ସେଥିରେ କିଛି ଆଇଡ଼ିଆ ନାହିଁ କ'ଣ କରାଯାଇଥିଲା ରଘୁନାଥ ବେଶରେ କ'ଣ ନାହିଁ ସେମାନେ କରିଥିଲେ ଦେଖେଇବା ପାଇଁ ଗୋଟେ ମହାପ୍ରଭୁ କାରଣ କାହାକୁ ମନା ନାହିଁ ମହାପ୍ରଭୁଙ୍କର ଯିଏ ଯେଉଁଠି ଶ୍ରୀମନ୍ଦିରର ବାହାରେ ମହାପ୍ରଭୁଙ୍କ ବେଶ ଆଦିର ପ୍ରଦର୍ଶନୀ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟ ପ୍ରଶାସକ ଶ୍ରୀ ମହାପାତ୍ର ଏହାଦ୍ୱାରା କୌଣସି ପରମ୍ପରା ଭଙ୍ଗ ହେଉନଥିବା ପ୍ରକାଶ କରିଛନ୍ତି ତେବେ ପୂର୍ବରୁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ତିଥିରେ ରଥଯାତ୍ରାର ଆୟୋଜନ ଏବଂ ନିବୃତ୍ତରେ ମହାପ୍ରଭୁଙ୍କ ନିମନ୍ତେ ସମର୍ପିତ ମାହାରୀ ନୃତ୍ୟର ଷ୍ଟେଜ୍ ଶୋ ପୂର୍ବରୁ ବିତର୍କ ସୃଷ୍ଟି କରିଥିବା ବେଳେ ମୁଖ୍ୟ ପ୍ରଶାସକଙ୍କ ଏପରି ମନ୍ତବ୍ୟ ଶ୍ରୀ ମହାପ୍ରସାଦ ରନ୍ଧନ ଦ୍ୱାରା ଅନ୍ୱେଷଣ ଓ ଛେରା ପହଁରା ଭଳି ନୀତିମାନଙ୍କର ପ୍ରତିଯୋଗିତାର ଆୟୋଜନ ପାଇଁ ଖୋରାକ ଯୋଗାଇବ ବୋଲି କିଛି ତଥ୍ୟଭିକ୍ଷଙ୍କ ଆଲୋଚନାରୁ ଜଣାଯାଇଛି। ଜଗନ୍ନାଥ ମନ୍ଦିର ସ୍ଥାପନ ହେଉଛି ତାକୁ ମନା କରିପାରିବେ ଜଣେ ଯେ ସେମାନେ ଦେୟାର କେବେ ରେପ୍ଲିକା ଅଫ୍ ଦ ବେସ ଅଫ୍ ରଘୁନାଥ ବେଶ ଦେୟାର ହଁ ଆନନ୍ଦ ବଜାର ଶୃଙ୍ଖଳା ବିଷୟରେ ବୈଠକ ସରିଯାଇଛି ଯାହା ଯେଉଁ ହେଇଥିଲା କାର୍ତ୍ତିକ ମାସ ପରେ କାର୍ଯ୍ୟକାରୀ କରାଯିବ ଆଜିର ହେଉଛି ସେ ଯେଉଁ ଆମେ କହିଲୁ ଯେଉଁ ସେବକମାନଙ୍କ ପାଇଁ ଯେଉଁ ସେଡ୍ କରାଯିବ 48 ତା'ର ଡ୍ରଇଂ ଆଜି IG SP କଲେକ୍ଟର ସମସ୍ତେ ଦେଖି ଆପ୍ରୁଭ୍ କର ତା କାମ ଏବେ ଆରମ୍ଭ କରୁଛି ସେଇଟା ହେବ ଗୋଟେ କମ୍ପ୍ଲେନ୍ ବକ୍ସ ରହିବ ଆଉ କାର୍ତ୍ତିକ ମାସ ପରେ ଆମର କୋଠଭୋଗରେ ଯେଉଁ କହିଥିଲି ଯେଉଁ ପ୍ରକୃତରେ ଆମେ ରୋଷେଇ କରିକି ଜାଣିପାରିବୁ ରେଟ୍ଟା କ'ଣ ହେଉଛି କଲାପରେ ଆମେ ତାପରେ ସାଇନେଜ୍ ମାରିବୁ ଦିନ
ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ଶ୍ରୀମନ୍ଦିରର ଭିତରକାଠ ନିକଟରେ ଏବଂ ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ସମ୍ପୃକ୍ତ ପୂଜକମାନଙ୍କୁ ଖାମ୍ରେ ପ୍ରଣାମୀ ପ୍ରଦାନ କରିଥିଲେ। ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ତଥା ପୁରୀର ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ସମେତ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନର ବହୁ ଅଧିକାରୀ ସେ ସମୟରେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିରରେ ଦାନ ଦକ୍ଷିଣା ଆଦାୟ ହେବ ନାହିଁ, କେବଳ ହୁଣ୍ଡିରେ ପକାଯିବ। ମାନ୍ୟବର ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ପ୍ରଦାନ କରିଥିବା କାରଣରୁ ଶ୍ରୀ ଅମ୍ବାନୀ ଦେଇଥିବା ପ୍ରଣାମୀ ଅର୍ଥ ଶ୍ରୀମନ୍ଦିରର ହୁଣ୍ଡିକୁ ଆସିଛି କି ନାହିଁ ସେ ସମ୍ପର୍କରେ ସହରରେ ଆଲୋଚନା ଚାଲିଥିବା ଶୁଣାଯାଇଛି। ଯଦି ସେ ଅର୍ଥ ଶ୍ରୀମନ୍ଦିରର ଖାତାକୁ ଆସିନଥାଏ ତେବେ ସମ୍ପୃକ୍ତ ଅଧିକାରୀଙ୍କଠାରୁ ତାହାକୁ ଭରଣା କରାଯିବା ନିମନ୍ତେ ମଧ୍ୟ ମତ ଉଠିଛି। ଅନ୍ୟପକ୍ଷରେ ବାହାରର ଖାଦ୍ୟଦ୍ରବ୍ୟ ଶ୍ରୀମନ୍ଦିର ଭିତରକୁ ଯିବାର ପରମ୍ପରା ନଥିବା ସମୟରେ ମୁକେଶ ତାଙ୍କ ସହ ନେଇଥିବା ମିଠା ପ୍ୟାକେଟ ରତ୍ନ ସିଂହାସନ ଉପରକୁ ଯାଇଥିବା ଓ ମହାପ୍ରଭୁଙ୍କୁ ଅର୍ପଣ ହୋଇଥିବା ଶୁଣାଯାଉଛି। ଯଦି ଏହା ସତ୍ୟ ହୋଇଥାଏ ତେବେ ସାଂଘାତିକ ଭକ୍ତ ମହଲରେ ଏ ସମ୍ପର୍କରେ ଆଲୋଡ଼ନ ସୃଷ୍ଟି ହୋଇଥିବା ଜଣାଯାଇଛି। ପବିତ୍ର କାର୍ତ୍ତିକ ମାସ ଅବସରରେ ସିଂହଦ୍ୱାର ସମ୍ମୁଖରେ ଶ୍ରୀମଦ୍ ଭାଗବତ ଜ୍ଞାନ ପ୍ରଚାର ସମିତିର ବାର୍ଷିକ ଭାଗବତ ସପ୍ତାହ ମହୋତ୍ସବ ରବିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି। ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ବଡ଼ଓଡ଼ିଆ ମଠର ମଠାଧୀଶ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଭାଗବତ ସପ୍ତାହର ଆୟୋଜନ କରାଯାଇଛି। ରବିବାର ସନ୍ଧ୍ୟାରେ ଶ୍ରୀମଦ୍ ଭାଗବତର ସପ୍ତମ ସ୍କନ୍ଦ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପଣ୍ଡିତ ସଦାଶିବ ମିଶ୍ର, ଅଯୋଧ୍ୟା ଦାସ ଜୀ ମହାରାଜ, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଏବଂ ପଣ୍ଡିତ ପ୍ରବୀର କୁମାର ଦାସ ପ୍ରମୁଖ ଏହି ଅବସରରେ ସ୍କନ୍ଦ ଅନ୍ତର୍ଗତ ବିଭିନ୍ନ ବିଷୟରେ ପ୍ରବଚନ ପ୍ରଦାନ କରିଥିଲେ। ଏହି ଧାର୍ମିକ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ବହୁ ଧର୍ମପ୍ରାଣ ଜନତା ମନ ଭରି ଉପଭୋଗ କରୁଥିବା ପରିଲକ୍ଷିତ ହୋଇଥିଲା। ଏଇ ଯେଉଁ ଆମର ଅନୁଷ୍ଠାନଟି 12 ବର୍ଷ ହେଲା ଚାଲିଛନ୍ତି, ମହାକାର୍ତ୍ତିକ ମାସରେ ମନୁଷ୍ୟର କଳିକାଳରେ ଉଦ୍ଧାର ନିମିତ୍ତ ଯେଉଁ ଭାଗବତକୁ ଅତିବଡ଼ି ଗୋସ୍ୱାମୀ ବଡ଼ଓଡ଼ିଆ ମଠରେ ପ୍ରତିଷ୍ଠା କରି ନିଜର ଏଠି ହେଉଛି ଅଧ୍ୟବସାୟ ବଳରେ ସାଧନା ବଳରେ ମହାପ୍ରଭୁଙ୍କ ସେବାରେ ଅନୁରକ୍ତ ଥିଲେ। ତାଙ୍କର ପ୍ରତିନିଧି ବଂଶୀଧର ଦାସ ଗୋସ୍ୱାମୀ ମହାରାଜଙ୍କର ତତ୍ତ୍ୱାବଧାନରେ ଇଏ କାର୍ଯ୍ୟକ୍ରମ। ଆମେମାନେ ଏଠି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସପ୍ତଦିନ ବ୍ୟାପୀ ପାରାୟଣ ଏବଂ ହେଉଛନ୍ତି ଶ୍ରୀମଦ୍ ଭାଗବତଙ୍କର ପୂଜା ଅର୍ଚ୍ଚନା ସହିତ ଯଜ୍ଞର ବ୍ୟବସ୍ଥା, ତତ୍ ସହିତ ସାନ୍ଧ୍ୟକାଳରେ ମହାପ୍ରଭୁଙ୍କର ଭାଗବତ କଥାମୃତ ଉତ୍କଳର ଅନେକ ପ୍ରାନ୍ତରୁ ଉଦୀୟମାନ ପ୍ରବକ୍ତାମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଅଛନ୍ତି। ଆସନ୍ତା 15 ତାରିଖ ଦିନ ତାଳବଣିଆଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀର ପ୍ରାୟ 6,500 ଜଣ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିବେ। ପୁରୀ ଜିଲ୍ଲା ସମେତ ଅନ୍ୟ 9 ଜିଲ୍ଲାର ବସ୍ତି ବାସିନ୍ଦାମାନଙ୍କୁ ମଧ୍ୟ ଭୂମି ଅଧିକାର ପ୍ରଦାନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ବରିଷ୍ଠ ନାଗରିକମାନଙ୍କର ତୀର୍ଥଯାତ୍ରା କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିବେ।
କାର୍ଯ୍ୟକ୍ରମର ସୁପରିଚାଳନା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଛି। ବୈଠକରେ ପୌର ନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ, ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷର ସଚିବ ସୁଭାଶିଷ ମାନସିକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରସନ୍ନ କୁମାର ଦାସ ଏବଂ ପୁରୀ ତହସିଲଦାର ବରେନ୍ଦୁ ମହାନ୍ତିଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମକର୍ତ୍ତା ଯୋଗଦାନ କରିଥିଲେ। ମଞ୍ଚ ଓ ବସିବା ବ୍ୟବସ୍ଥା, ହିତାଧିକାରୀମାନଙ୍କୁ ସଭାସ୍ଥଳକୁ ନେବା ଆଣିବା ବ୍ୟବସ୍ଥା, ଜମିପଟା ବଣ୍ଟନ ବ୍ୟବସ୍ଥା, ସହରର ବିଭିନ୍ନ ସ୍ଥାନରେ ହୋର୍ଡିଂ ଓ ବ୍ୟାନର ମାଧ୍ୟମରେ ସଚେତନତା ସୃଷ୍ଟି କରାଯିବା ବ୍ୟବସ୍ଥା, ସଭାସ୍ଥଳରେ ନିୟନ୍ତ୍ରଣ କକ୍ଷ ବ୍ୟବସ୍ଥା, ହସ୍ତଶିଳ୍ପ ଓ କଳା ପ୍ରଦର୍ଶନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ବିଷୟରେ ବୈଠକରେ ସବିଶେଷ ଆଲୋଚନା କରାଯାଇଥିଲା। ପନ୍ଦର ତାରିଖ ଦିନ ଆସିବେ ଏଠି ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ସ୍ଲମ୍ ଡ୍ୱେଲର୍ସକୁ ବସ୍ତି ବାସିନ୍ଦାଙ୍କୁ ଯେଉଁ ସାର୍ଟିଫିକେଟ୍ ଦିଆଯିବ ସେଟା ପନ୍ଦର ତାରିଖ ଦିନ ପୁରୀରେ ଏଠି ଫଙ୍କସନ୍ ହେବ। ସେଥିପାଇଁ ଯେଉଁ ଅଫିସର ଏବଂ ଷ୍ଟାଫ୍ ଯାହାଙ୍କର ବିଭିନ୍ନ ଦାୟିତ୍ୱ ଦିଆଯାଇଛି ସେ ସବୁ ଡିଟେଲ୍ ବ୍ରିଫିଂ ତାଙ୍କୁ କରାଯିବ ଏବଂ ସେ ତାଙ୍କର କ'ଣ ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ତାଙ୍କୁ ଡିଟେଲ୍ସରେ ବୁଝାଯାଇଛି। ପନ୍ଦର ତାରିଖ ଦିନ ସେ ଆରେଞ୍ଜମେଣ୍ଟ ସମସ୍ତ ଆରେଞ୍ଜମେଣ୍ଟ ଆମର ଚାଲିଛି ଏବଂ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ କେଉଁଭଳି ଆରେଞ୍ଜମେଣ୍ଟ ବ୍ୟବସ୍ଥା ରହିଛି କ'ଣ ନିଷ୍ପତ୍ତି ଆମର ଯେହେତୁ ଏଠି ପୁରୀର ସବୁ ବସ୍ତି ବାସିନ୍ଦା ସମସ୍ତଙ୍କୁ ଆସି ସାର୍ଟିଫିକେଟ୍ ଦିଆଯିବ ଏବଂ ଏହା ସହିତ ବିଭିନ୍ନ ଜିଲ୍ଲା ସହିତ ମଧ୍ୟ ଭିଡ଼ିଓ କନ୍ଫରେନ୍ସରେ କନେକ୍ଟ କରାଯିବ। ତେଣୁ ମୁଖ୍ୟତଃ ଏଠି ଆମର ପୁରୀରୁ ଯେଉଁମାନେ ବସ୍ତି ବାସିନ୍ଦା ଆସୁଛନ୍ତି ତାଙ୍କୁ ସମସ୍ତଙ୍କୁ ମ୍ୟୁନିସିପାଲିଟି ତରଫରୁ ମୋବିଲାଇଜ୍ କରି ଜାଗାକୁ ଆଣିବେ। ସେଠି ତାପରେ 11 ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏସବୁ ତାପରେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।